ଯେତେବେଳେ ମ୍ୟାଚ୍ ଦେଖନ୍ତି ଆଉ ଯେତେବେଳେ ଘର ଲୋକ ଆପଣଙ୍କ ପାଖରେ ବସି ଦେଖନ୍ତି ନା ନାହିଁ, ସେମାନେ ବି ବୁଝିଲେଣି ନା ନାହିଁ କି ହ୍ୟାଣ୍ଡବଲ୍ଟା କ'ଣ କେମିତି ଖେଳାଯାଏ? କାହିଁକି ନା ଇଣ୍ଡିଆନ୍ସ ମାନେ କି ଆମେ ମାନେ ସମସ୍ତେ ବେଶୀ କ୍ରିକେଟ୍ ସହିତ ବେଶୀ ଜଡ଼ିତ, ଅଲଗା ମ୍ୟାଚ୍କୁ ଯଦି ବା ଲୋକ ଦେଖିଲେଣି ଖେଳିଲେଣି ବେଶୀ ବୁଝିପାରନ୍ତିନି, ଟିକେ କଷ୍ଟ ଲାଗେ। ତ ଆପଣ ବାବା ବାପାଙ୍କୁ ଆଟଲିଷ୍ଟ ବୁଝେଇଲେଣି ନା ନାହିଁ, ନା ସେମାନେ ଆଗରୁ ଜାଣିଥିଲେ? ବାବା ତ ଆଗରୁ ହ୍ୟାଣ୍ଡବଲ୍ ଖେଳିଛନ୍ତି ତ ସିଏ ଜାଣିଛନ୍ତି ବହୁତ ଭଲ ଭାବରେ, ମାମା ଜାଣିନି ଆଉ ଘର ଲୋକ ବେଶୀ କିଏ ଜାଣିନାହାନ୍ତି। ଭାଇ କଜନ ଭାଇ ଯିଏ ଅଛନ୍ତି ସିଏ ବି ଦେଖି ଦେଖି ଜାଣିସାରିଲେଣି ଟିକେ ଟିକେ, ସାଙ୍ଗମାନେ ବି ଜାଣିସାରିଲେଣି। ସେ ମୋତେ ପଚାରନ୍ତି ଆମେ ବି ଆସିବୁ ତ ମ୍ୟାଚ୍ ଦେଖିବାକୁ ବାହାରକୁ। ମାନେ ଆପଣ ଆପଣଙ୍କୁ ଲାଗୁଛି ନା ନାହିଁ ଆପଣଙ୍କ ସହିତ ଏଇ ମ୍ୟାଚ୍ଟା ବି ଧୀରେ ଧୀରେ ଗ୍ରୋ କରୁଛି ଓଡ଼ିଶାରେ, ଏଇଟା ଗୋଟେ ଦାୟିତ୍ୱ ବି ଆପଣଙ୍କ ଉପରେ? ହଁ, ମୁଁ ଲାଗୁଛି ଲାଇକ୍ ଷ୍ଟାଡିୟମ୍ ନ ମିଳି ମାନେ ମିଳିନି ଏବେ ଯାଏଁ, ତା ଫିର୍ ବି ଲାଇକ୍ ମୋତେ ଦେଖି ଦେଖି ବହୁତ ନୂଆ ପିଲା ଜଏନ୍ କରୁଛନ୍ତି ଖେଳିବାକୁ, ପଚାରୁଛନ୍ତି, କ୍ୱେଶ୍ଚିନ୍ କରୁଛନ୍ତି। ଯଦି ସେଇ ଫ୍ୟାସିଲିଟିଟା ଆମକୁ ମିଳିଯାଆନ୍ତା, ମୋତେ ଲାଗୁଛି କି ଯେମିତି କ୍ରିକେଟ୍କୁ ଫ୍ୟାସିଲିଟି ମିଳୁଛି ବୋଲି ପିଲା ଆସୁଛନ୍ତି ଖେଳିବାକୁ, ତ ଏଇ ଗେମ୍କୁ ମିଳୁନି ବୋଲି ମୋତେ ସେୟା ଲାଗୁଛି, ସେଇଥିପାଇଁ ଆସୁନାହାନ୍ତି ଖେଳିବାକୁ। ତାପରେ ଆଉ ବି ଗୋଟେ କଥା ହେଉଛି, ଏଇ ଏଇ ଗେମ୍ଟା ହେଉଛି ଗୋଟେ ଟିମ୍ ଗେମ୍, ଏଥିରେ ପାର୍ଟନର୍ ବି ଦରକାର ହୁଏ। ବାହାର କଥା ଛାଡ଼ି ଦିଅନ୍ତୁ, ଯେତେବେଳେ ବାହାରେ ଥାଆନ୍ତି, ଯେତେବେଳେ ଏଇଠି ଥାଆନ୍ତି, କିଛି ଅଧିକ ସମୟ ପାଇଁ ପ୍ରାକ୍ଟିସ୍ କରିବାକୁ ଯାଆନ୍ତି, କେମିତି ମ୍ୟାନେଜ୍ କରନ୍ତି? ଯେହେତୁ ଏବେ ତ ମୋର ଯେହେତୁ ଅଫ୍ସିଜନ୍ ଚାଲିଛି, ଅଫ୍ସିଜନ୍ରେ ଲାଇକ୍ ମୋର ପୋଜିସନ୍ ହେଲା ମୁଁ 7ରେ ଖେଳେ, ଲେଫ୍ଟ ୱିଙ୍ଗ୍ ଖେଳେ ମୁଁ, ତ ସେଇ ପୋଜିସନ୍ରେ ଆକ୍ଚୁଆଲି ପାର୍ଟନର୍ ଦରକାର ନାହିଁ। ମୁଁ ଏଥିରେ ସୁଟିଂ ବି ମାରିଲେ ମୋର ହେଇଯିବ, ତ ଅଫ୍ସିଜନ୍ରେ ମୁଁ ସୁଟିଂ ମାରେ, ନହେଲେ ଏବେ ତ ଆମର ଜୁନିୟର୍ ନ୍ୟାସନାଲ୍ସ ଆସୁଛି, ତ ସେଥିପାଇଁ ଆମର ଟିମ୍ ଅଛି ଭୁବନେଶ୍ୱର ଟିମ୍ରୁ ଯେଉଁ ଏବେ ଅଛି ଷ୍ଟେଟ୍ ମିଟ୍ ମୁଁ ଖେଳିବି। ତ ଆମର ଅଛି, ଆମେ 3 ଜଣ ଅଛୁ ଯିଏକି ଆମ ଟିମ୍ର ସବୁଠୁ ଭଲ ପ୍ଲେୟର୍, ତ ଆମ 3 ଜଣଙ୍କ ପ୍ଲେୟର୍ ଅଛି। ନହେଲେ ଯେତେବେଳେ ସେମାନେ ନଥାନ୍ତିନି, ମୁଁ ମୋର ପୋଜିସନ୍ରୁ ଲାଇକ୍ 100, 200, 300 ସୁଟିଂ ମାରେ ଅଫ୍ସିଜନ୍ ଟାଇମ୍ରେ ମୋର। ଆଚ୍ଛା, ଯେତେବେଳେ ଏବେ ତ ଆପଣ କହିଲେ ମେସି ହେଉଛନ୍ତି ଆପଣଙ୍କର ଇନ୍ସପିରେସନ୍, ଆପଣ ତାଙ୍କୁ ଦେଖିକି ଖେଳ ଷ୍ଟାର୍ଟ କରିଥିଲେ, ଆପଣଙ୍କ ହ୍ୟାଣ୍ଡବଲ୍ରେ ମାନେ ଯିଏ ଯେଉଁମାନେ ସେଇଟା ଖେଳୁଛନ୍ତି ସେଇ ଖେଳକୁ, ତା ଭିତରେ କି ଆପଣଙ୍କର କାହାକୁ ଫଲୋ କରନ୍ତି ନା ନାହିଁ, ସେମିତି କିଏ ଖେଳାଳି ଅଛନ୍ତି ଯାହାକୁ ଦେଖନ୍ତି? ସେମିତି ମୋର 2ଟା ପ୍ଲେୟର୍ ଅଛନ୍ତି, ଗୋଟେ ଅଛି ମିକେଲ୍ ହ୍ୟାନ୍ସେନ୍, ଆଉ ଗୋଟେ ଅଛି ଡିକା ମେମ୍, ଗୋଟେ ଅଛି ସେ ଫ୍ରାନ୍ସରୁ ଖେଳେ, ଲେଫ୍ଟି ସିଏ। ତ ତାଙ୍କର ମୋର ଗେମ୍ ବହୁତ ପାୱାରଫୁଲ୍ ଆଉ ବହୁତ ଷ୍ଟାଇଲିଶ୍ ଲାଗେ ତାଙ୍କ ଗେମ୍। ତ ଜଣେ ହେଲା ଡେନମାର୍କର, ଜଣେ ହେଲା ଫ୍ରାନ୍ସର, ଯେଉଁ 2ଟାକ ଟିମ୍ ୱାର୍ଲଡ଼ର ବେଷ୍ଟ ଟିମ୍, ଆଉ ତାଙ୍କର ସବୁବେଳେ ଫାଇନାଲ୍ରେ ପଡ଼େ, ମାନେ ଯାହା ହେଇଯାଉ ତାଙ୍କର ଫାଇନାଲ୍ ପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲ୍କୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।